ଏହେଉଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ୍ ରେଞ୍ଜ ଅନ୍ତର୍ଗତ ପଙ୍ଗାତିରା ଫରେଷ୍ଟ ସେକ୍ସନ ଅଞ୍ଚଳର ବିରିବୋଲେଇ ଗ୍ରାମ। ଗାଁରେ ଷ୍ଟେଗାର୍ ଟ୍ରେଞ୍ଚ ନିର୍ମାଣ ପାଇଁ 450,000 ଟଙ୍କା ମଞ୍ଜୁର ହୋଇଥିଲା, ହେଲେ ବନ ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଅଳ୍ପ କିଛି କାର୍ଯ୍ୟ କରି ବିଭାଗୀୟ ଅଧିକାରୀ 1,72,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ୱେବସାଇଟ୍ରୁ ତଥ୍ୟ ପ୍ରକାଶ ପରେ ଗ୍ରାମବାସୀ ଉଦ୍ବେଗ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଡ୍ରେନ୍ କଟାଯାଉଛି, ଡ୍ରେନ୍ ନ କାଟିକିରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ 170,000 ଟଙ୍କା ଉଠି ସାରିଲାନି, ଆର ପ୍ରୋଜେକ୍ଟଟା ଅଛି 458,000, କାମ ନିକା ନାହିଁ, ପଇସା 170,000 ଉଠି ସାରିଛି। ଯେଉଁ କାମ କି ବିରିବୁଲି ଗାଁ ଲୋକ କରିବା କଥା, ଏଇଟା ବାହାର ଗାଁ ଲୋକ ନାଁରେ ବି ପଇସା ଉଠେଇଛି, ଏଠେ ମୂଳ କାମ ଟିକେ ପଇସାରେ ହେଇନି, ପଇସା ଉଠା ସରିଛି। ତେଣୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ DFO ବାବୁଙ୍କ ସହିତ କଥା ହେଇଛୁ, ଏହାର ପୁଙ୍ଖାନୁପୁଙ୍ଖାନ ତଦନ୍ତ କରି ତାର ତୁରନ୍ତ ପଦକ୍ଷେପ ନିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟର 458,000 ଗୋଟେ ପ୍ରୋଜେକ୍ଟ ଆସିଛି, ସେ ପ୍ରୋଜେକ୍ଟଟା ସେ କାମ ଦୁଇ ଚାରିଟା କିଛି କାମ ନ କରିକିନା ଦୁଇ ଚାରିଟା ଚୁଆ ଖୋଲି ଦେଇକିନା 170,000 ଉଠେଇ ସାରିଛନ୍ତି ବୋଲି ୱେବସାଇଟ୍ରୁ ଆମେ ଯାହା ଜାଣିଛୁ। ତେଣୁ DFOକୁ କମ୍ପ୍ଲେନ୍ କରିବା ଦ୍ୱାରା ସେ କହିଲେ କାମ ଚାଲୁଅଛି, ତେଣୁ ଏଇଟା କେତେ ଜାଗା ଇଏ ହେଇଛି ଆମେ ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆପଣଙ୍କୁ ଜଣାଉଛୁ। ୱେବସାଇଟ୍ ତଥ୍ୟ ଅନୁସାରେ ଗାଁକୁ 2021 ଆର୍ଥିକ ବର୍ଷରେ ଷ୍ଟେଗାର୍ ଟ୍ରେଞ୍ଚ ପାଇଁ 450,000 ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ମାତ୍ର 4 ଗାତ ଖୋଳି ବିନା ସୂଚନା ଫଳକରେ ଚତୁରତାର ସହ ବିଭାଗୀୟ ଅଧିକାରୀ 1,72,000 ଟଙ୍କା ବିଲ୍ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ସ୍ଥାନୀୟ ରେଞ୍ଜରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ରାତାରାତି ମେସିନ୍ ସାହାଯ୍ୟରେ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ସେପଟେ ଏ ସମ୍ପର୍କରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ କାମ ଚାଲୁଥିବା କହି ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି। ପ୍ରାୟ 172,000 ଟଙ୍କାର କାମ ହେଇଥିବା ଆମେ ୱେବସାଇଟ୍ରୁ ଯାହା ଦେଖିବାକୁ ପାଇଲୁ, ଏବଂ ଏ ବିଷୟରେ ଆମେ DFOକୁ ଜଣେଇଲୁ। DFOକୁ ଜଣେଇଲା ପରେ ସେ DFO କହିଲେ କାମ ଚାଲୁ ରହିଅଛି, କିନ୍ତୁ ଆଜିକି ପାଖାପାଖି 2-3 ମାସ ଆଗରୁ 4 ଟ୍ରେଞ୍ଚ ଖୋଳାଯାଇଛି, ଯାହାକି 172,000 ଟଙ୍କା ଉଠା ସରିଛି। ବାକି ଆଉ ଯଦି 8-10 ଟ୍ରେଞ୍ଚ ସିଏ ଖୋଳିଦେବେ, ବୋଧହୁଏ 4,00,000 ଟଙ୍କାରୁ ଉର୍ଦ୍ଧ ସେମାନେ ଉଠେଇ ନେଇଯିବେ। ଡିପାର୍ଟମେଣ୍ଟ ସେମାନଙ୍କ ନିଜ ସ୍ୱାର୍ଥ ଏବଂ ନିଜର ପଇସାକୁ କେମିତି ହଡ଼ପ କରି ଖାଇଦେବେ ସେଇ ଯୋଜନା କରିଛନ୍ତି। ସେ ଅନ୍କଇଂ କଲେଜ ବର୍ତ୍ତମାନ ବନ୍ଦ ହେଇନାହିଁ, ସେଥିରେ କହୁଛନ୍ତି ବର୍ତ୍ତମାନ 100,000 ବିଲ୍ ହେଇଛି, କିନ୍ତୁ ସେତିକି ଟ୍ରେଞ୍ଚ ହେଇନାହିଁ ବୋଲି କହୁଛନ୍ତି। ତ ସେ କାଲି ଅଭିଯୋଗ ଆସିଲା ପରେ ମୁଁ ଆମର ACFକୁ ଚିଠି କରିଛି, ସେ ଯାଇକି ଭେରିଫାଏ କରିବେ କେତେଟା ଗାତ ଖୋଲା ହେଲା, କେତେ ନାହିଁ, କେତେ ବିଲ୍ ହେଲା, ସେଇଟା ଭେରିଫାଏ କରିକି ମୋତେ ରିପୋର୍ଟ ଦେବେ। ବର୍ତ୍ତମାନ ସେଇଟା ପ୍ରୋଜେକ୍ଟ ବନ୍ଦ ହେଇନାହିଁ, ସେ ଅନ୍ଗୋଇଂ ପ୍ରୋଜେକ୍ଟଟା। ତେବେ ବିନା ସୂଚନା ଫଳକରେ 4 ଗାତ ଖୋଳି 100,000 ଟଙ୍କା ଆତ୍ମସାତ କରିଥିବା ବନ କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।